ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶଙ୍ଖର ନାମ କ'ଣ? Option A Panchajanya, option B Kaumodaki, option C Debadatta, option D Ananta Vijay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଞ୍ଚଜନ୍ୟ। ପୁରାଣ ଅନୁସାରେ ଏହି ପଞ୍ଚଜନ୍ୟ ଶଙ୍ଖଟି ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା। ଏହି ଶଙ୍ଖର ବାହ୍ୟ ଅଂଶରେ ପାଞ୍ଚଟି ଆଙ୍ଗୁଳିର ଆକୃତି ରହିଛି। ମହାଭାରତ ଅନୁସାରେ ଏହି ଶଙ୍ଖର ଧ୍ୱନି ଅନେକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପୁଥିଲା ଏବଂ ଏହି ଧ୍ୱନି ଦ୍ୱାରା ପାଣ୍ଡବମାନେ ଯୁଦ୍ଧ ପାଇଁ ଉତ୍ସାହିତ ହେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଘନାଦ ପାଚେରୀରେ କେଉଁ ବିଶେଷ ପ୍ରକାରର ପଥର ବ୍ୟବହାର କରାଯାଇଛି? ଅପସନ୍ ଏ ତାପ ନିରୋଧକ, ଅପସନ୍ ବି ଜଳ ନିରୋଧକ, ଅପସନ୍ ସି ଶବ୍ଦ ନିରୋଧକ, ଅପସନ୍ ଡି ବିଦ୍ୟୁତ୍ ନିରୋଧକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶବ୍ଦ ନିରୋଧକ। ଏହି ପଥର ଦ୍ୱାରା ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ଆସିନଥାଏ। ଏହି ପଥର ସହ ବିଭିନ୍ନ ମାଙ୍କଡ଼ା ପଥର, ବାଲି ପଥର ଆଦି ଯୋଡ଼ାଯାଇ ମେଘନାଦ ପାଚେରୀଟି ପ୍ରସ୍ତୁତ କରାଯାଇଛି। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରନ୍ଧାଯାଉଥିବା ମହାପ୍ରସାଦର ନାମ କ'ଣ? ଅପସନ୍ ଏ ଶଙ୍ଖୁଡ଼ି ଭୋଗ, ଅପସନ୍ ବି କନିକା ଭୋଗ, ଅପସନ୍ ସି ଚରୁ ଭୋଗ, ଅପସନ୍ ଡି ଜେଉଟ ଭୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚରୁ ଭୋଗ। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯଜ୍ଞ ମଣ୍ଡପ ବୋଲି ମଧ୍ୟ କୁହାଯାଇଥାଏ। ଏହି ଯଜ୍ଞରୁ ଚରୁ ଉତ୍ପତ୍ତି ହୋଇଥାଏ। ପୁରାଣ ଅନୁଯାୟୀ ଚରୁ ମହାପ୍ରସାଦ ଅବଢ଼ା ମହାପ୍ରସାଦ ଠାରୁ ଅଧିକ ମୂଲ୍ୟବାନ ବୋଲି ମାନ୍ୟତା ରହିଛି। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ଶ୍ରୀମନ୍ଦିରରେ ସିଂହଦ୍ୱାରର ରକ୍ଷକ କିଏ? Option A Shri Hanuman, option B Indradev, option C Arjun, option D Parashuram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀ ହନୁମାନ। ସିଂହଦ୍ୱାରଟି ଶ୍ରୀମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ। ଜୟ ବିଜୟ ହେଉଛନ୍ତି ଏହି ଦ୍ୱାରର ଦ୍ୱାରପାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 22 ପାହାଚ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ବି ଭାନୁଦେବ, ଅପସନ୍ ସି ଅନଙ୍ଗ ଭୀମଦେବ, ଅପସନ୍ ଡି ବିଶ୍ୱକର୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାନୁଦେବ। କିମ୍ବଦନ୍ତୀ ଅନୁସାରେ ରାଜା ଭାନୁଦେବ ନିଃସନ୍ତାନ ଥିଲେ। ସେ ଯମେଶ୍ୱରଙ୍କୁ ଆରାଧନା କରି ଏକ ସୁନ୍ଦର ପୁତ୍ର ସନ୍ତାନ ଲାଭ କରିଥିଲେ। କିନ୍ତୁ ସେହି ପୁତ୍ରଟି ଅଳ୍ପାୟୁ ହୋଇଥିବାରୁ ଯମେଶ୍ୱର ତାଙ୍କୁ 22 ପାହାଚ ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ ଏବଂ ତାପରେ ରାଜା ଭାନୁଦେବ 22ଟି ପାହାଚ ନିର୍ମାଣ କରି ସେଇ 22ଟି ପାହାଚରେ ସେଇ ଅଳ୍ପାୟୁ ପୁତ୍ରଟିକୁ ଗଡ଼େଇ ଦେଇଥିଲେ, ଯାହାଫଳରେ ସେ ପୁତ୍ରଟି ଆୟୁଷ୍ମାନ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମନ୍ଦିରର ଅଶ୍ୱଦ୍ୱାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଦିଗ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ମୁକ୍ତିମଣ୍ଡପ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଗୌରୀ ରାଣୀ, ଅପସନ୍ ବି ଗୁଣ୍ଡିଚା ରାଣୀ, ଅପସନ୍ ସି ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ଡି କପିଳେନ୍ଦ୍ର ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୌରୀ ରାଣୀ। ଭୋଇ ବଂଶ ପ୍ରଥମ ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ମନସିଂହ ଦେବଙ୍କ ପତ୍ନୀ ଗୌରୀ ମହାଦେବୀ ମୁକ୍ତିମଣ୍ଡପ ନିର୍ମାଣ କରାଇଥିଲେ। ଏହି ମୁକ୍ତିମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ 38 ଫୁଟ ଏବଂ ଏଥିରେ 16ଟି ସ୍ତମ୍ଭ ରହିଅଛି। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଦାର ନାମ କ'ଣ? ଅପସନ୍ ଏ ସୁଦର୍ଶନ, ଅପସନ୍ ବି ଭୃଗଧର୍ମ, ଅପସନ୍ ସି ପଞ୍ଚଜନ୍ୟ, ଅପସନ୍ ଡି କୌମୋଦକୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୌମୋଦକୀ। ଜଳଦେବ ବରୁଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି କୌମୋଦକୀ ଗଦା ଅର୍ପଣ କରିଥିଲେ। ଏହି ଗଦାର ବ୍ୟବହାର ମହାଭାରତରେ ମଧ୍ୟ ହୋଇଛି ବୋଲି ପୁରାଣରେ ଉଲ୍ଲେଖ ରହିଛି। ଦେଖିବ ପରବର୍ତ୍ତୀ ପ୍ରଶ୍ନ। ଆନନ୍ଦ ବଜାର ଶ୍ରୀମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ଉତ୍ତର ପୂର୍ବ, ଅପସନ୍ ବି ପୂର୍ବ ଦକ୍ଷିଣ, ଅପସନ୍ ସି ଦକ୍ଷିଣ ପଶ୍ଚିମ, ଅପସନ୍ ଡି ଉତ୍ତର ପଶ୍ଚିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତର ପୂର୍ବ। ଶ୍ରୀମନ୍ଦିର ନିର୍ମାଣ ପରେ ମହାପ୍ରସାଦକୁ ସିଂହଦ୍ୱାର ଏବଂ 22 ପାହାଚରେ ବିତରଣ କରାଯାଉଥିଲା, ଯାହାଫଳରେ ଭକ୍ତମାନଙ୍କ ଭିଡ଼ ଯୋଗୁଁ ଅନେକ ସମସ୍ୟା ଉପୁଜିଲା। ଏଥିପାଇଁ ପ୍ରାୟ 1800 ଖ୍ରୀଷ୍ଟାବ୍ଦରୁ ଏହି ଆନନ୍ଦ ବଜାରରେ ଭୋଗ ବିତରଣ ଚାଲି ଆସୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ଅପସନ୍ ଏ କପିଳେନ୍ଦ୍ର Dev, option B Indradyumna, Option C Dibyasingha Deb, option D Narasingha Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପିଳେନ୍ଦ୍ର ଦେବ। ମାଦଳା ପାଞ୍ଜି ଅନୁସାରେ ମହାରାଜା କପିଳେନ୍ଦ୍ର ଦେବ 1448 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏହି ମେଘନାଦ ପାଚେରୀ ନିର୍ମାଣ କରାଇଥିଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଉ କିଛି ନୂଆ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।